नमस्कार जय जगन्नाथ चलु आज लो स्टार्ट करिया सांग माने केमती अछ भल अछ ना सब भल रो मो भाया एबे आमे आसी पहुंची गलु जटार रे ना गाड़ी पार्किंग होला सेपटू देखि परतन पूरा गाड़ी पूरा जाम एटा पूरा गाड़ी पूरा जाम एठी रखि देलु आमे एकिनी जीवु आ देखनु ब्लॉग टा पूरा आमे पाखे पाखे आसुଛୁ केते सुंदर भागे अच्छी कि रास्ता टे खराब कहीं रास्ता पूरा डैमेज हो गला अल्प चलिलु बाबा कति केते सुंदर व्यू देखंतु देखंतु आम बण भितर ए चलिलु आगे लोक चलिकी जाउछंदी तो गोड़ तो उठिबोनी आमे जानी मते आगे छाड़ दियो जाओ तुमको टे देखना जल्दी आइतले ये बाबा भक्त ये गिलो अधिक कैमेरा कौन गाड़ी देखो केते माने केते जाम देखो हां पार्किंग देखो केते जाम देखो केते पलाळू सब अंडाळू की गाड़ी टाणुथो पार्किंग देखो केते जाम पूरा गाड़ी केते गाड़ी आमे जीवु से पूरा टॉप ऊपर को जीवु किए कौन खाई भाई कई किसी खाई ना आज बाबा को दर्शन करी तापर जहाँ खाया खाई अरे मुझे जानचु ना ए बाबुलू मुझे चलिकी दी थर आई दी थर चलिकी फेरिकी पड़ेली ना बुट पिंधि नथली चप्पल ना चप्पल छिड़ी गला ना ना मु आज भाबुतली कुर्तीटा पिंधि यार एटा लोकटा पिंधि एइदरा आसिली पहाड़ पई बुट दरकार छोट बुट पहाड़ रे ना आइलो नी हां माने बहुत हाइट एकिन चढ़िया पड़ियो एबेटू चलिकी थकिलुनी देखो हरिया बेपार चल तो चिन्ह थे मो वीडियो देखी थे ये परिया बेपार करती ये वही भोग बेपार कर जटार जाओ भक्त मान मनोकामना पूर्ण कर फल बिकिकी आठी पिंजा बाबू अच्छा ये आमर कालियाटा ये भी बेपार चल प्रसाद सेवन भी अच्छी प्रसाद सेवन कर गाँ लोक प्रसाद सेवन केते सुंदर यार पानी भी एटी व्यवस्था पानी पूरा बरफ हाँ पानी पूरा बरफ
ପ୍ରସାଦ ସେବନ ସରିଲେ ସେମାନେ ତାଙ୍କର ପ୍ରସାଦ ଖାଉଛନ୍ତି ତାପରେ ଯିବା ଉପରକୁ ଚାଲ ରାସ୍ତା ହେଇଯାନ୍ତା ଏତେ ସୁନ୍ଦର ଲାଗନ୍ତା ରାସ୍ତାଟା ଦେଖନ୍ତୁ ମାନେ ବହୁତ ଡେଞ୍ଜର ରାସ୍ତା ଆମେ ବିଶ୍ୱାସ କରୁଛୁ କିନ୍ତୁ ଚଢ଼ିବାର ବହୁତ ମଜା ଅଛି ଅଲଗା ବହୁତ ମଜା ଅଛି କିଏ ହଁ ସେ ନଣ୍ଡା ଜୁଜୁ ଫୁଜୁ ସବୁ ବସିଛି କେତେ ସୁନ୍ଦର ଭିଉ ଥକିଗଲାଣି ଲାଷ୍ଟକୁ ତା ମୁଣ୍ଡ କଣ ହେଲାଣି ସେ ତାର ଏଠି ଛିଡ଼ା ହେଇଛି ମୁଁ କଣ କରିବି ମୋର ଏଠି ବସିଛି ମାନେ ବିଶ୍ୱାସ କରିବିନି ଏତେ ବାଟ ଆହୁରି ଅଛି ଟପ୍ ଅଛି ଦେଖା ହେଉଥିବ ଦେଖନ୍ତୁ ଆମେ କେତେ ମାନେ ସୁନ୍ଦର ଜାଗାକୁ ଯାଉଛୁ ଦେଖନ୍ତୁ ଦେଖନ୍ତୁ ଜାଗାଟା କେତେ ସୁନ୍ଦର ଆମେ କୁହ ଜଟାରି କ'ଣ ପାଇଁ ଅତି ସୁନ୍ଦର ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭିଉ ଦେଖନ୍ତୁ ଦେଖନ୍ତୁ କେତେ ମାନେ ତଳକୁ ଅଛି ଦେଖନ୍ତୁ ମୋ ସାଙ୍ଗ ଥକିଗଲାଣି ଭିଉଟା ଦେଖନ୍ତୁ ଆପଣ ମାନେ ଆପଣ ମାନେ ଭାବୁଥିବେ ମାନେ ଆପଣ ନ ଦେଖିଲେ ବିଶ୍ୱାସ କରିବେନି ମାନେ ମୁଁ ତ ଡରିକି ବହୁତ ଭିଡ଼ିଓ କରିନି ସ୍କିପ୍ କରିଦେଇଛି ଭିଡ଼ିଓ କାହିଁକି ନା ମାନେ ସିଙ୍ଗଲ ରୋଡ଼ ମାନେ ଚଢ଼ିକି ଲୋକ ଯାଉଛନ୍ତି ପ୍ରବଳ ଜାମ୍ ଆପଣ ତ ଦେଖିଥିବେ ଷ୍ଟାଣ୍ଡରେ କେତେ ଗାଡ଼ି ଆହୁରି ଲୋକ ଆସୁଛନ୍ତି ଆଉ ଲୋକ ବି ପଳେଇଲେଣି ବହୁତ ଲୋକ ପଳେଇଲେଣି ଦର୍ଶନ କରିକି ପଳେଇଲେଣି ଭଗବାନଙ୍କୁ ଆଉ ଉପରେ ଦେଖିବେ କେତେ ସୁନ୍ଦର ଭିଉ ଆଉ ଗୋଟେ ଝରଣା ଅଛି ଭଲ ୱାଟରଫଲ୍ସଟେ ଅଛି ଦେଖିବେ ଆପଣମାନେ ପୁରା ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ ଦେଖନ୍ତୁ ପୁରା ଏନ୍ଜୟ କରନ୍ତୁ ଜୟ ଜଗନ୍ନାଥ ମାନେ ଏତେ ଖୁସି ଆନନ୍ଦ ଲାଗୁଛି ଏଠି ଆଉ ଯିବାକୁ ଇଚ୍ଛା ହେଉନି ସେଇଥିପାଇଁ ପୁରା ବୁଟ୍ଟା ଓହ୍ଲେଇକି ରଖିଦେଲି ଏଠି ବସିଛି ପୁରା ଆରାମ ନେଉଛି ମାନେ ଏତେ ଭଲ ଲାଗୁଛି ବସିବା ପାଇଁ ମାନେ କହିହେବନି ମାନେ ଏତେ ଶାନ୍ତି ଯେ ମାନେ କହିବାକୁ ମନ ହେଉଛି ଯେ କିଛି କାମ ଧନ୍ଦା ସବୁ ଛାଡ଼ିଦେବି ଆସିବି ଏଠି ଖାଲି ଏଇଠି ରହିବି ବାବାଙ୍କ କତିରେ ଦର୍ଶନ କରିବି ଖାଲି ରହିବି ଏଇଠି ଖାଇବି ନିଜେ ରୋଷେଇ କରିବି ଖାଇବି ସବୁ କରିବି ଏଇଠି ରହିବି ମାନେ ସତ କଥା ଏତେ ବଢ଼ିଆ ଆନନ୍ଦ ଲାଗୁଛି ମୋତେ ହଁ ରୋଷେଇ ତ ବାବା ଅଛନ୍ତି ଉପରେ ଯିବା ସଇଲା ଏବେ ଆମେ ଯିବୁ ଉପରକୁ ଏବେ ଯିବୁ ସେ ଆମର ଭିଡ଼ିଓ ଦେଖୁଛନ୍ତି ଭିଡ଼ିଓ ଦେଖା ସଇଲାଣି ଆମେ ପୁରା ଟିକେ ଏଠି ବସିକି ପୁରା ଗପସପ ଟିକେ ହେଲୁ ଏବେ ଯିବା ସିଧା ଉପରକୁ ଯିବା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉଟା ଦେଖନ୍ତୁ ଚାଲ ଏ ଭିଡ଼ିଓଟି ଆପଣ ଦେଖନ୍ତୁ କେତେ ଜାମ୍ ଆପଣ ଜାଣିପାରୁଥିବେ ଯେ ଆମର ଜଟାରେ କେତେ ଲୋକ ରହୁଛନ୍ତି ଭିଉଟା ଆପଣ ଦେଖନ୍ତୁ କେତେ ସୁନ୍ଦର ଭିଉ ଆଉ ଗୋଟିଏ ସିଙ୍ଗଲ ରୋଡ଼ ଯେ ମାନେ ଏତେ ଜାମ୍ ରହୁଛି ଆପଣମାନେ ନ ଆସିଲେ ବିଶ୍ୱାସ କରିବେନି ଆପଣ ଥରେ ଯଦି ଆସିବେ ଆପଣଙ୍କୁ ଘରକୁ ଯିବା ପାଇଁ ଇଚ୍ଛା ହିଁ ହେବନି ମାନେ ଭାବି ପାରୁଛନ୍ତି ଆପଣ ଭାବି ପାରନ୍ତୁ ତାହେଲେ କେତେ ଜାମ୍ ରହୁଛି ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଜାଗା ଛାଇ ଦେଖିକି ତ ପବନ ଖାଇବା ପାଇଁ ରାସ୍ତା ଚାଲେ ଦେଖିକି ଚାଲୁନୁ ତର କାହିଁ ହଉଛୁ ତୁ ରାଧି ରାଧି କଣ ଗଲା ଆଇଲା ବେଳେ ଉପରକୁ କଣ କରିକି ଆସିବୁ
କେତେ ବାଟ ହେଲାଣି ଆପଣ ଭାବୁଛନ୍ତି? ମିନିମମ୍ ତଳୁ ଉପରକୁ 7 କିଲୋମିଟର 7 କିଲୋମିଟର ହବ। ବହୁତ ଢେର ବାଟ ଅଛି। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ଏଇଠୁ ଆମେ ଷ୍ଟପେଜ ହେଲୁ କାହିଁକିନା ଆମର ଆହୁରି ସାଙ୍ଗ ପଛଆଡ଼େ ଆସୁଛନ୍ତି। ଗିଲୁଆଇ ଆମର ଗିଲୁଆଇ ସେ ତାଙ୍କର ଦର୍ଶନ ବୋଧେ କରିକି ସେଠି ବସିଥିବେ। ଆମର ସାଙ୍ଗ ବବୁଲୁ ସେ ତାର ଆସୁଛି ଅଧା ବାଟରେ ହେଇଛି କାହିଁକିନା ସେ ବେଶୀ ଚାଲିପାରୁନି, ସେ କମ୍ ଚାଲିପାରୁଛି। ଆମେ ଆମର ଆସିକି ଏଇଠି ବସିଛୁ ଝରଣା ପାଖରେ। ଏଇଟା ଝରଣା ପାଖରେ ଏଇପଟେ ପାଣି ଆସେ। ଏଥର ପାଣି ବହୁତ କମ୍ ଆସୁଛି, ପାଣି ଆସୁନି ବେଶୀ କାହିଁକିନା ପାଣି ଶୁଖିଯାଇଛି। ଏ ବର୍ଷ ବର୍ଷା ବେଶୀ ନାହିଁ, ପାଣି କମ୍ ଅଛି, ସେଥିପାଇଁ ପାଣିଟା ଶୁଖିଯାଇଛି, ପାଣି ଆଉ ଆସୁନି। ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି କେତେ ସୁନ୍ଦର ଜାଗା। ଆପଣମାନେ ନିଶ୍ଚିତ ଆସନ୍ତୁ ଦିନେ ମକର ବୁଲିବା ପାଇଁ ଆମ ଯାଜପୁର। ଏଇଟା ଯାଜପୁର ଜଟାଆରୀ ଆମର କେଉଁଝର ରୋଡ଼। ଲୋକେସନ୍ ମୁଁ ଆପଣଙ୍କୁ ସେୟାର କରିଦେବି, ଆପଣ ଯାଇକି ଡିସ୍କ୍ରିପ୍ସନ୍ ତଳେ ଦେଖିବେ ଲୋକେସନ୍ଟା କୋଉଭଳିଆ। ଆଉ କାଲିର ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିବେ ଭିଡ଼ିଓଟି କେମିତି ହେଇଛି, ଲାଇକ୍ କରିବେ ଯଦି ଆପଣମାନେ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଜାଗା ଆପଣମାନେ ଦେଖନ୍ତୁ। ଆହୁରି ବହୁତ ବାଟ ଲୋକ ଆସୁଛନ୍ତି। ଦେଖନ୍ତୁ ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ, ଦେଖାଉଛି ଆଗକୁ ଯାଇକି କେତେ ସୁନ୍ଦର ଜାଗା ଆପଣମାନେ ଏଇଠୁ ଦେଖନ୍ତୁ। ଦେଖନ୍ତୁ କେତେ ହାଇଟ୍ରେ ଆମେ ଆସିକି ପହଞ୍ଚିଲୁଣି ଆପଣ ଭାବନ୍ତୁ। ଦେଖନ୍ତୁ ଏତେ ସୁନ୍ଦର ଜାଗା। ଏଇଠୁ ପାଣି ଆସେ, ଏଠୁ ଏ ବର୍ଷ ପାଣି ନାହିଁ, ଏଥର ପାଣି ନାହିଁ କି ପାଣି ଆସୁନି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଜାଗା ଆପଣମାନେ ଦେଖନ୍ତୁ। ପହଞ୍ଚିଗଲେ ଏବେ ପୁଣି ଚାଲିବା ଆରମ୍ଭ ହେବ ଉପରକୁ। ଚାଲନ୍ତୁ ଚାଲ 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 ଉପରକୁ ଚାଲ। ନା ହଁ ବା ସେଠି ବସିଲୁ ଟିକେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜଟାଆରୀରେ। ଦେଖନ୍ତୁ ଇଏ ହେଉଛି ଆମର ଜଟାଜାରୀ ମନ୍ଦିର ଉପରେ ଅଛି। କେତେ ଲୋକ ଅଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ଲୋକ। ଏଠି ସାଙ୍ଗ ତାର ଛିଡ଼ା ହେଇଛି, ବବୁଲ ଆସିକି ପହଞ୍ଚିଗଲା। ଆମେ ଫାଇନାଲି ଜାଗା ଉପରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର। ଏବେ ରିସେଣ୍ଟ କାମ ହେଇଛି, କେତେ ସୁନ୍ଦର କାମ ହେଇଛି ବାବାଙ୍କ, ମାନେ କହିହେବନି ଏତେ ସୁନ୍ଦର ଭାବରେ କାମ ହେଇଛି। ଦେଖନ୍ତୁ ରୋଲିଂ ଲାଗିଯାଇଛି, ପାହାଚ ବି ଏବେ ହେଇଛି, ମାନେ ଏଇ ବର୍ଷ ହେଇଛି, ଏଇ ମାସେ 2 ମାସ ଭିତରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ ହେଇଛି। ଯାହା ହଉ ଭାଇମାନଙ୍କୁ ଧନ୍ୟବାଦ, ଯାହା ହଉ ବାବାଙ୍କ କତିରେ କାମଟା କରିଛନ୍ତି, ଏତେ ସୁନ୍ଦର ଭାବରେ କାମ କରିଛନ୍ତି। ଦେଖନ୍ତୁ ଆମେ ତ ଗଲୁ ବହୁତ ଲେଟ୍ରେ ଗଲୁ, ତଥାପି ଜଲ୍ଦି ଯାଇଛୁ କିନ୍ତୁ ବହୁତ ଲେଟ୍ରେ ପହଞ୍ଚିଲୁ କାହିଁକିନା ଉପରକୁ ଚଢ଼ିବା ପାଇଁ କେତେ ସମୟ ଲାଗିଲା ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ ଯେ କେତେ ବାଟ। ତଥାପି ଆମେ ହାର ମାନିନୁ, ତଥାପି ବାବାଙ୍କୁ ଦର୍ଶନ କଲୁ। ଆପଣ ଦେଖନ୍ତୁ ଏଇଖିଣି ବାବା ଆସିବେ, ବାବାଙ୍କୁ ମୁଁ ଆପଣମାନଙ୍କୁ ଦେଖେଇ। ଏତେ କଷ୍ଟ ପରେ ଆସିକି ଆମେ ପହଞ୍ଚିଗଲୁ, ମାନେ ବାବାଙ୍କ କତିରେ ଆସିକି ପହଞ୍ଚିଗଲୁ। ଭାଇ ସାଇଟ୍ ହେଲେ, ଯାହା ହଉ ପେଜୁଆନା ଆମର ସାଇଟ୍ ହେଲେ, କହିଲେ ନା ବାବାଙ୍କର ଟିକେ ଭିଡ଼ିଓଟେ ବନା। ମୁଁ ବହୁତ କଷ୍ଟରେ ଭିଡ଼ିଓଟେ ବନେଇଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ବାବାଙ୍କୁ ଦର୍ଶନ କରନ୍ତୁ, ମାନେ ଏତେ ଖୁସି ମୋତେ ଲାଗିଲା ପ୍ରଥମ ଥର। ମୁଁ ବିଶ୍ୱାସ କରିପାରିବିନି, ଆପଣ ଏତେ ଖୁସି ଲାଗିଲା, ମୋତେ ଏତେ ଆନନ୍ଦ ଲାଗିଲା ଆଜି ଭିଡ଼ିଓଟି କରିବାରେ କେବଳ ଆପଣମାନଙ୍କ ପାଇଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ନିଶ୍ଚିନ୍ତ ଗୋଟେ ସେୟାର କରିବେ। ଏତେ ଆନନ୍ଦର କଥା ଯେ ମାନେ ବାବାଙ୍କ କତିରେ ଭକ୍ତମାନେ ଆସିବେ ପ୍ରସାଦ ଖାଇକି ହିଁ ଯିବେ। ଆଠୁ ଖୁସି ମାନେ କଥା ଆଉ କିଛି ନାହିଁ।
ଜୁଜୁ ଆଇଲା ମୋଟା ପୁଣି ଥରେ ଏଇଠି ତଳେ ଉଠି ହାତିଆ ଖାଇଦିଅ ନା ମରା ରାଜ ଆଡିବ ରାମ କରିବିନି ଖାଇବା ତଳେ ହେଇଥିଲା ପୁଣି ଆସିକି ଉପରେ ଆମେ ଖାଇଲୁ ମାନେ ଗୋଟେ ଖଲିରେ କେତେ ଜଣ ଖାଉଛନ୍ତି ଦେଖନ୍ତୁ 1 2 3 4 4 ଜଣ ଖାଉଛନ୍ତି ଗୋଟିଏ ଖଲିରେ ଖାଉଛନ୍ତି ଗୋଟିଏ ଖଲିରେ 4 ଜଣ ଖାଉଛନ୍ତି ମୁଁ ବି ଖାଉଥିଲି ମୋର ପେଟ ପୁରା ଫୁଲ ହେଇଗଲା ଖାଉଛନ୍ତି ଦର୍ଶନ ସଇଲା ଏବେ ପ୍ରସାଦ ସେବନ କଲୁ ଯିବା ସିଧା ତଳକୁ ଯିବା ଭିଡ଼ିଓ ପୁରା ଆଜି ଛଡ଼ା ହବ ଦେଖିବେ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ କମେଣ୍ଟ କରିବେ ସବସ୍କ୍ରାଇବ୍ କରିବେ ଯଦି ଆପଣଙ୍କୁ ଭଲ ଲାଗେ ରହିଲି ଜୟ ଜଗନ୍ନାଥ।